ଖରାର ପ୍ରକୋପରେ ଅସ୍ତବ୍ୟସ୍ତ ଜନଜୀବନ। ଦୁଇ ମାସରୁ ଉର୍ଦ୍ଧ୍ୱ ହେଲା ଶୁଖିଲା ପଡ଼ିଛି ପୋଖରୀ, ପାଣି ନ ପାଇବାରୁ ଲୋକେ ହାହାକାର। ଲୁଇସିଙ୍ଗା ଆଗଲପୁର ପୁଇଁତଳା ବ୍ଲକ ଅଞ୍ଚଳର ବିଭିନ୍ନ ପୋଖରୀ ଶୁଖିଲା ପଡ଼ିଛି। ପାଣି ନ ପାଇବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଗାଧବା ଲାଗି ପାଣି ଝିଟି ଝିଟି ହେଇକରି ଗାଧୁଛନ୍, ପିଇବାର୍ ଲାଗି ବି ପାଣି ନୁଏବାର୍ 3 କିଲୋମିଟର 4 କିଲୋମିଟରରୁ ପାଣି ବୋହି ବୋହିକରି ପିଉଛନ୍। ପିଇବାର୍ ପାଣି ପାଣି ତ ନାଇଁ ନ ବୋଲେ ଯେ ଟୋଟାଲି ପାଣି ନାଇଁ ନକା, ଆମର ଗାଁ ହଜାରେ ପପୁଲେସନ୍ ପ୍ଲସ୍ ହେବେ, ପାଣି ଲାଗି ପୁରା ଲୋକଙ୍କ ଟ୍ୟୁବୱେଲ୍ ମାନେ ବି ପାଣି ନାହିଁ, ଆଉ ବନ୍ଧ କଟର ଛାଡ଼ୁ ଟ୍ୟୁବୱେଲ୍ ମାନଙ୍କର ବି ପାଣି ବାହାରୁ ନାହିଁ। ଆଉ ଶହ ଶହ ଏକରରେ ପୋଖରୀ ଖନନ ହୋଇଛି ସତ, କିନ୍ତୁ ପ୍ରଶାସନର ଆନ୍ତରିକତାର ଅଭାବ ଯୋଗୁଁ ଗ୍ରୀଷ୍ମ ପ୍ରବାହରେ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ ପ୍ରଶାସନ କିନ୍ତୁ ନିରବ। ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ନଳଚୁଆ ମାନକେ ବି ଗାଧିନି ହେବାର, ବହୁତ ଭିଡ଼ ହେଉଛନ୍ ଆଜ୍ଞା। ଆମର ଗାଁ ଦୁଇଟା ୱାର୍ଡ଼ ଆଜ୍ଞା, ଖେଲଗୁମରା ବନ୍ଧକେ ଗାଧି ଯାସୁଁ ଆଜ୍ଞା, 3 କିଲୋମିଟର ଛୁଆ ପିଲା ଧରିକରି ଚାଲି ଚାଲି ବି ଆଜ୍ଞା ଯାସୁଁ। କାଣ ଆଜ୍ଞା, 84 ଡିଗ୍ରୀ ଖରାରେ ଦେଖୁନ୍, ଆମର ବନ୍ଧ କଣ୍ଟା ସବୁ ମୁଡ଼ାମୁଡ଼ି ସବୁ ଶୁଖିଗଲାନ। ଆରୁ ଇନେ ସେ ବସୁଧା ଯୋଜନାରେ ଯେନ୍ ପାଣିର ବ୍ୟବସ୍ଥା କରିଥିଲେ, ପାଣି ବି ନାଇଁ ପହଞ୍ଚିବାର ମନେ। ତାତି ଆହୁରି 4 ଦିନ ହେବାକୁ ପାଣିପାଗ ବିଭାଗ ଅନୁମାନ କରୁଥିବା ବେଳେ ଯଦି ଗ୍ରାମାଞ୍ଚଳର ଲୋକମାନଙ୍କୁ ପାଣିର ସୁବ୍ୟବସ୍ଥା ନ କରାଯାଏ, ତାହେଲେ ଲୋକଙ୍କ ଅବସ୍ଥା ଆଗକୁ ଆହୁରି ସାଂଘାତିକ ହୋଇପଡ଼ିବ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।